ଗଞ୍ଜାମ ଜିଲ୍ଲାର ତାକରଡ଼ା ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଲାଟିନ୍ ଟାଙ୍କିରେ ଖସି 2-5 ବର୍ଷର ଶିଶୁକନ୍ୟାଙ୍କ ମୃତ୍ୟୁ। ମୃତକ ଦୁଇ ଶିଶୁ ହେଲେ ସିଦ୍ଧିପୁର ଗ୍ରାମର ବସୁମତୀ ସେଠୀ ଓ କାଳିଆଗୁଡ଼ା ଗ୍ରାମର ଦିବ୍ୟ ସେଠୀ। ଦୁଇଜଣ ନିଜ ମାମୁଁ ଘର ତାକରଡ଼ା ଆସିଥିଲେ। ଆଜି ସକାଳ ସମୟରେ ଖେଳୁଥିବା ବେଳେ ବହୁ ପୁରୁଣା ଲାଟିନ୍ ଟାଙ୍କି ଭିତରକୁ ଖସି ପଡ଼ିଥିଲେ। ଘର ଲୋକେ ବହୁ ଖୋଜାଖୋଜି ପରେ ଉଭୟଙ୍କୁ ଉଦ୍ଧାର କରି ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ, ହେଲେ ଡାକ୍ତର ସେଠାରେ ଉଭୟଙ୍କୁ ମୃତ ଘୋଷଣା କରିଥିଲା। ବଡ଼ଗଡ଼ ପୋଲିସ ଉଭୟଙ୍କୁ ମୃତ ଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ଭଞ୍ଜନଗର ପଠାଇ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।